ପଶ୍ଚିମାଞ୍ଚଳ ତଥା ଆଦିବାସୀ ବହୁଳ ଜିଲ୍ଲା ହେଉଛି କଳାହାଣ୍ଡି, ଯାହାର ଇଷ୍ଟ ଦେବୀ ହେଉଛନ୍ତି ମା' ମାଣିକେଶ୍ୱରୀ। 1800 ଶତାବ୍ଦୀରେ ନାଗବଂଶୀ ରାଜା ବ୍ରଜମୋହନ ଦେଓଙ୍କ ଦ୍ୱାରା ବର୍ତ୍ତମାନର ମା' ମାଣିକେଶ୍ୱରୀ ମନ୍ଦିର ନିର୍ମାଣ ହୋଇଥିଲେ ବି ଏହାର ସଂସ୍କୃତି ଅତି କମ୍ରେ 1100 ବର୍ଷ ପ୍ରାଚୀନ। କଳାହାଣ୍ଡିରେ ରତ୍ନ ପଥର ମାଣିକ ବା ମାଣିକ୍ୟ ମିଳିଥିବାରୁ ମାଣିକେଶ୍ୱରୀ ନାମକରଣ ହୋଇଥିବା ଅନୁମାନ କରାଯାଏ। ଭବାନୀପାଟଣାସ୍ଥିତ ରାଜବୁଆସ ମଧ୍ୟରେ ଗର୍ଭଗୃହରେ ପୂଜିତ ମା ଏକ ସ୍ତମ୍ଭାକାର ଶରୀର ଉପରେ ମସ୍ତକ ସ୍ଥାପନ କରାଯାଇଥିବା ପ୍ରତୀୟମାନ ହୁଏ। ବର୍ଷ ତମାମ ମାଣିକେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁ ଭିଡ଼ ଲାଗି ରହିଥିବା ବେଳେ ଛତର ଯାତ୍ରା ସମୟରେ ମାଆଙ୍କ ଚଳନ୍ତି ପ୍ରତିମାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। କଳାହାଣ୍ଡିର ଲୋକପ୍ରିୟ ଟୁରିଷ୍ଟ ପ୍ଲେସ୍ ଫୁଲିଛରଣ ଜଳପ୍ରପାତ ବୁଲିସାରିବା ପରେ ଏଠାରୁ ଆପଣ ଅତି ସହଜରେ କ୍ୟାବ୍ରେ ମା' ମାଣିକେଶ୍ୱରୀଙ୍କ ପୀଠକୁ ଯାଇପାରିବେ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମାଣିକେଶ୍ୱରୀ ମନ୍ଦିର ଭବାନୀପାଟଣା ବସ୍ ଷ୍ଟାଣ୍ଡରୁ ମାତ୍ର 1.5 କିଲୋମିଟର ଓ ରେଲୱେ ଷ୍ଟେସନରୁ 5 କିଲୋମିଟର ଦୂରରେ ହିଁ ଅବସ୍ଥିତ।